ଆପଣମାନଙ୍କ ଜରିଆରେ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଆମ ଓଡ଼ିଆ ଭାରି ବଢ଼ିଆ ନୂଆବର୍ଷ ଆଜିଠୁ ଆରମ୍ଭ ଅପୂର୍ବ ଓଡ଼ିଶା ଯେଉଁ ଓଡ଼ିଶାରେ ବିରାଟ ମେରାଇନ୍ ଡ୍ରାଇଭ ସମୁଦ୍ରକୂଳ ବାଲେଶ୍ୱରରୁ ଗଞ୍ଜାମ ବିରାଟ ହ୍ରଦ ଚିଲିକା ଜଙ୍ଗଲ ଭରା ଅଭୟାରଣ୍ୟ ଭରା ଜୀବଜନ୍ତୁ ଭରା ମାଇନିଂ ଭରା କ୍ରୋମ ଭରା ଲୁହାପତ୍ର ଭରା ମାଙ୍ଗାନିଜ ଭରା ଏବଂ ଅପୂର୍ବ ଓଡ଼ିଶା ଯେଉଁଠି ଜଗନ୍ନାଥ ମନ୍ଦିର କୋଣାର୍କ ମନ୍ଦିର ଧଉଳି ପାହାଡ଼ ଖଣ୍ଡଗିରି ଉଦୟଗିରି ପାହାଡ଼ ନନ୍ଦନକାନନ ଅପୂର୍ବ ହରେକୃଷ୍ଣ ମହତାବ ରାଜଧାନୀ କରିଦେଇ ଯାଇଛନ୍ତି ଆପଣ। ଆଜି ତାର ଯେଉଁ ସୌନ୍ଦର୍ଯ୍ୟକରଣ ଓଡ଼ିଶା ଆମର ଗର୍ବ ହେଇଛି ଭାରତ ବର୍ଷରେ ସମସ୍ତଙ୍କର ଦାନ ଅଛି ସେଠି ଯିଏ କହିବ କାହାର ନାହିଁ ସେ ଭୁଲ। ମୋର ମନେ ଅଛି ନନ୍ଦିନୀ ଦେଇଙ୍କ ପାଖକୁ ଯାଇଥିଲୁ କେତୋଟା ଖେଳ ପଡ଼ିବା ପାଇଁ ସେ ତାଙ୍କ ସମୟରେ ଦେଇଥିଲେ ଜାନକୀ ପଟ୍ଟନାୟକ ଯେତେ ଖେଳ ପଡ଼ିଆ ମିନି ଷ୍ଟାଡ଼ିୟମ କଳିଙ୍ଗ ଷ୍ଟାଡ଼ିୟମ କଳିଙ୍ଗ ଷ୍ଟୁଡ଼ିଓ ରାସ୍ତାଘାଟ ଆରମ୍ଭ କରିଥିଲେ ଚନ୍ଦ୍ରଶେଖରପୁରଠୁ ଡୁମଡୁବା ନବୀନ ପଟ୍ଟନାୟକ ସମୟରେ ମଧ୍ୟ ଗୁଡ଼ାଏ ଡେଭଲପମେଣ୍ଟ ଆମର ହେଇଛି। ଆମ ଭୁବନେଶ୍ୱର ବହୁ ଆଗେ ଆମର ଗର୍ବ ମୁଁ ଖାତିର କାହାକୁ କରେନି ଯେ ଆମ ଭୁବନେଶ୍ୱର ଆମେ ଡିବି ବେଳୁ କାମ କରୁଛୁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଆପଣଙ୍କ ପ୍ରଦେଶ ପଟ୍ଟନାୟକ ମୋ କ୍ଲାସମେଟ୍ ବିଜେପିରେ ପଢ଼ୁଥିଲା ଡିବି ଲାଗୁଥିଲା ଓଲଟାଉନ ବରଗଡ଼ ଲକ୍ଷ୍ମୀସାଗର ଝାଳପଡ଼ା ଇଏ କେବଳ ସେକ୍ରେଟେରିଏଟ୍ ନା ଆମେ ଆନ୍ଦୋଳନ କରି ଇଲେକ୍ଟ୍ରି ଲଗାଇଲୁ ଏ ପାଖ ଗାଁରେ ସେ ଦିନ ମନେ ଅଛି ସେ ରାସ୍ତା ମନେ ଅଛି କି ଅବସ୍ଥାରେ ଥିଲୁ। ଆଜି ବିରାଟ ଭୁବନେଶ୍ୱର ଆଜି IIT ଏଇଠି ନାଇଜର ଏଇଠି ଇମ୍ଫୋସିସ୍ ଏଇଠି 11ଟା ୟୁନିଭର୍ସିଟି ପୁରା ୟୁନିଭର୍ସିଟି ଏବଂ ବହୁତ ଭଲ ଡାକ୍ତରଖାନା ବହୁତ କିଛି ହେଇଛି ରୋଗୀ ବି ବହୁତ ଉନ୍ନତି କରୁଛନ୍ତି। ଖାଲି ଟିକେ ଯଦି ଆମର ମେଡ଼ିକାଲ ଷ୍ଟାଫ୍ ଆଉ ଇଞ୍ଜିନିୟର ଷ୍ଟାଫ୍ ଯେଉଁଗୁଡ଼ାକ ସବୁ ହେଇଛି ମୋର ଗୋଟିଏ ଅନୁରୋଧ ଟିକେ ଫିସ୍ କମେଇ ଦିଅନ୍ତୁ କାହାକୁ ତୁମେ ତ କିଛି ଦେଉନ ଯେତେ ପ୍ରୋଜେକ୍ଟ ଏଠି ହେଇଛି ୟୁନିଭର୍ସିଟି କାହାକୁ ଆମେ ତ ଲୋକାଲ ଲିଡ଼ର ଚାରେଣ୍ଟା ଆମ ଜୀବନରେ କେବେ ଦେଇନାହାନ୍ତି କେହି ଆଗ ଭିତରୁ ତୁମେ ତୁମ ଯେଉଁଠି ପ୍ରୋଜେକ୍ଟ ହେଇଛି ୟୁନିଭର୍ସିଟି ହେଇଛି ସେଇ ପାଖ ଗାଁରେ ଟିକେ ପାଣି ଦିଅ ଟିକେ ଲାଇଟ୍ ଦିଅ ଗୋଟେ ମହିଳା ସମିତି କର ଆମକୁ ଦେବା ଦରକାର ନାହିଁ ସେ ତ କରିବନି 11ଟା ୟୁନିଭର୍ସିଟି ମୁଁ ଚ୍ୟାଲେଞ୍ଜ ଦେଇ କହୁଛି କେଉଁ ୟୁନିଭର୍ସିଟି କେଉଁ ଗାଁରେ କ'ଣଟା କରିଛି ଲୋକାଲ ପିଲା ବି ଆପଏଣ୍ଟମେଣ୍ଟ ନାହାନ୍ତି ସେଥିରେ ଆମର ଦୁଃଖ ନାହିଁ। ଆମ ଏରିଆରେ ଭଲ ଡାକ୍ତରଖାନା ହେଇଛି ବହୁତ ଲୋକ ଆସୁଛନ୍ତି ଆମେ ବଞ୍ଚିଯାଉଛୁ ଘର ଭଡ଼ା ଦେଇକିରି ଏ ଏମ୍ସ କରିଦେଲୁ ଆମେ ସେ ପାଖାପାଖି ଗାଁବାଲା କେବଳ ଘର ଭଡ଼ାରେ ଆସିକି ଯେଉଁମାନେ ପେସେଣ୍ଟକୁ ରହୁଛନ୍ତି 7 ଦିନ 8 ଦିନ ଘର କରିକି ଭଲ ପଇସା କମାଉଛନ୍ତି ଉପକାର ହେଇଛି ଜମି ରେଟ୍ ବଢ଼ିଛି ସେଥିପାଇଁ ଧନ୍ୟବାଦ। କିନ୍ତୁ ଭୁବନେଶ୍ୱର ଆମର ଅପୂର୍ବ ଆଜି ବଢ଼ିଆ ଦିନ ଆଉ ମୁଁ ଆଜି ରାଜନୀତି ଷ୍ଟେପ୍ଟେ ନାହିଁ ଯିଏ ହେବେ ଲଢ଼ିବେ ଶାନ୍ତିପୂର୍ଣ୍ଣ ଭାବେ ଲଢ଼ିବେ ଲୋକେ ବିଚାର କରି ଭୋଟ ଦେବେ ସେ ଯିଏ ଲଢ଼ନ୍ତୁ କିନ୍ତୁ ଆଜି ମୋର ପଲିଟିକାଲ ଷ୍ଟେଟମେଣ୍ଟ ନାହିଁ। ଆଜି ଆନନ୍ଦର ଦିନ ଓଡ଼ିଆ ତୁମେ ଭାରି ବଢ଼ିଆ ତୁମ ଜନ୍ମଦିନ ଆଜି ହେଉଛି ଆରମ୍ଭ ଆଉ ଆମ ଭୁବନେଶ୍ୱରକୁ ଆସନ୍ତୁ ସମସ୍ତେ ସୁନ୍ଦର ସହର କରିବା ଏବଂ ଡକ୍ଟର ଆମ୍ବେଦକର ହେଉଛି ଜୟନ୍ତୀ ସମ୍ବିଧାନ କରିଛନ୍ତି ସେ ତେଣୁ ଆଜି ଗୋଟେ ବଢ଼ିଆ ଦିନ ଆସନ୍ତୁ ବନ୍ଧୁତ୍ୱପୂର୍ଣ୍ଣ ଭାବେ ସବୁ କାମ କରିବା ରେଡ଼ି ତ ମାରି ଚାଲ।